ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟକୁ ଆଜି ଉଦ୍ଘାଟନ କରିଛନ୍ତି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସ୍ସିଏଫ୍ ଶ୍ୟାମା ଭାରତୀ। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରେ ଉନ୍ନତିମୂଳକ କାର୍ଯ୍ୟ ପରେ ପର୍ଯ୍ୟଟକମାନେ ସୁବିଧାରେ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିମି ଜଳଯାତ୍ରା କରି ପର୍ଯ୍ୟଟକମାନେ ଆଜିଠୁ ଭିତରକନିକା ଯାତ୍ରା କରିବେ। 1 ଅଗଷ୍ଟ 2022 ପ୍ରଥମ ଥର ପ୍ରଥମ ଦିନ ଆଜି ଭିତରକନିକା ନ୍ୟାସନାଲ୍ ପାର୍କ ଏଣ୍ଟ୍ରି ପଏଣ୍ଟ ଖୋଲିଲା। ତେଣୁ କରିକି ମୋ ହାତରେ ଦେଖନ୍ତୁ, ଆଜି ଆମେ ଏଣ୍ଟ୍ରି ପଏଣ୍ଟ ଟିକେଟ୍ କାଟିକି ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ବି ଯାଇଥିଲୁ। ବହୁତ ଭଲ ଲାଗିଥିଲା, ସେହି ଦୃଶ୍ୟମାନେ ଦେଖିଲା ପରେ ଆମକୁ ଏତେ ସୁନ୍ଦର ଲାଗିଥିଲା ଯେ କି ଆଜି ପ୍ରଥମ ଖୋଲିବାରୁ ଆମେ ପୁଣି ଯାଉଛୁ ଭିତରକନିକା ଜାତୀୟ ଉଦ୍ୟାନ ବୁଲିବା ପାଇଁ। ତେଣୁକରି ମୁଁ ସମସ୍ତ ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଏବଂ ପ୍ରତ୍ୟେକଟା ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛି ଯେ ଭିତରକନିକା ନ୍ୟାସନାଲ୍ ପାର୍କ ଅତ୍ୟନ୍ତ ସୁନ୍ଦର, ଦୃଶ୍ୟମାନେ ଦେଖିବାକୁ ଚାହିଁଲେ ଆପଣମାନେ ଆସିପାରିବେ। ଏଠି ଭିତରକନିକାରେ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର ଅଛି, ହରିଣ ଅଛନ୍ତି, କୁମ୍ଭୀର ଅଛି, ତାପରେ ପକ୍ଷୀମାନେ ଅଛନ୍ତି, ବହୁତ ସୁନ୍ଦର ଦୃଶ୍ୟ ଦେଖିପାରିବେ ଆପଣ। ତେଣୁ କରିକି ଯଦି ଆପଣ ଆସନ୍ତି ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ଟାଉନ୍ ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ଦ୍ୱାରା ଟିକେଟ୍ କାଟିକି ପ୍ରାଇଭେଟ୍ ବୋଟ୍ ଏବଂ ଗଭର୍ଣ୍ଣମେଣ୍ଟ ବୋଟ୍ ଉପଲବ୍ଧ ଅଛି, ଆପଣ ଆସି ଟିକେଟ୍ କାଟିକି ଯାଇପାରିବେ। ଏଥିନେଇ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରୁ ଆଜି ଭିତରକନିକା ଜଳଯାତ୍ରା ସେବାକୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସ୍ସିଏଫ୍ ଶ୍ୟାମା ଭାରତୀ ଓ ଅନ୍ୟ ଷ୍ଟାଫ୍ଙ୍କ ସହ କିଛି ପର୍ଯ୍ୟଟକ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ଆଫ୍ଟର ସ୍ପ୍ୟାନ୍ ଅଫ୍ 3 ମନ୍ଥସ୍, ଯେଉଁଟାକି ଆମର ମେ ଜୁନ୍ ଜୁଲାଇ 3 ମାସ ଆମର ବନ୍ଦ ଥିଲା ଭିତରକନିକା, ଆଜି ଅଗଷ୍ଟ 1ରୁ ଷ୍ଟାର୍ଟ ହୋଇଛି। ଏଇଟା ଆମର ଭିତରକନିକା ଯିବାର ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଯେମିତି ଜାଣିଥିବେ। ଏଇ ବର୍ଷ ଆମର ଏଇଆ ନୂଆ ହୋଇଛି, ଏଇ ଜାଗାଟା ଆମର ବେଶୀ କିଛି ଫେସିଲିଟିଜ୍ ନଥିଲା। ତ ଏଇଠି ଆପଣମାନେ ଯେମିତି ଲାଷ୍ଟ ଟାଇମ୍ ବି ଦେଖିଥିବେ, ଏଇଟା ନୂଆ ଆମର ସବୁ ଇମ୍ପ୍ରୁଭମେଣ୍ଟ ହୋଇଛି। ପେଭର୍ସ ବ୍ଲକ୍ ନୂଆ ପଡ଼ିଛି, ଆମର ଗୋଟେ ଜେଣ୍ଟସ୍ ଟଏଲେଟ୍ ଗୋଟେ ନୂଆ ହୋଇଛି ଏବଂ ଲେଡ଼ିଜ୍ଙ୍କ ପାଇଁ ମଧ୍ୟ ଟଏଲେଟ୍ ଗୋଟେ ନୂଆ ହୋଇଛି। ତା ସହିତ ଆମେ ଆମର ଏଠି ଜେଟିର ଯାହା ବି ସବୁ କଲରିଂ ହୋଇଛି ସେଗୁଡ଼ାକ ସବୁ ଆମେ ନୂଆ ଜିନିଷ କରିଛୁ। ତା ବାଦ ମତଲବ ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ, ଆ ପରେ ବି ଆମେ ବହୁତ ସାରା ଏଇ ଜାଗାରେ ଆମର ଅଛି ପ୍ରୋଗ୍ରାମ୍ ଅଛି, ଆମର ପ୍ଲାନ୍ ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଜେଟିଟା, ଯେମିତି ଆମର ଟୁରିଷ୍ଟମାନଙ୍କର ଯେମିତି ଭଲ ସେବା ମିଳିପାରିବ। ତା ସହିତ ଆମେ ନୂଆ ସିଟିଂ ଏରିଆ ବି ମଧ୍ୟ କରିଛୁ, ଆଉ ଆପଣମାନେ ଦେଖିକି ବୁଲନ୍ତୁ, ଜାଣନ୍ତୁ କେମିତି ଅଛି। ଆଉ ଆଜି ଆମର ତ ଷ୍ଟାର୍ଟ ହୋଇଛି ଆଣ୍ଡ ଟୁରିଷ୍ଟମାନେ ମଧ୍ୟ ଆଜି ଷ୍ଟାର୍ଟ କରୁଛୁ, ଆମେ ପ୍ରଥମଥର 3 ମାସ ପରେ ସେମାନେ ଯାଉଛନ୍ତି। ତ ହୋପ୍ଫୁଲି ଏଇ ସିଜନ୍ ଅଫ୍ ଟୁରିଜିମ୍ ମଧ୍ୟ ସେଫ୍ଲି ଯିବ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଭଲ ରେଭିନ୍ୟୁ ଜେନେରେଟ୍ ହେବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।